ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ କ୍ଲାସରୁମ୍ରେ ପିଲାଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ସ୍କୁଲ ରୂପାନ୍ତରଣର କଲେ ଅନୁଧ୍ୟାନ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡି ଓ ରାଜନଗରରେ ଜୱଦ କ୍ଷତିଗ୍ରସ୍ତ ଅନୁଧ୍ୟାନ କଲା କେନ୍ଦ୍ରୀୟ ଟିମ୍ କାୟା ବିସ୍ତାର କରୁଛି ଓମିକ୍ରନ୍ ଆଉ ତିନି ପଜିଟିଭ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା ସଇଁତିରିଶକୁ ବୃଦ୍ଧି ଲୋକଙ୍କ ଆର୍ଥିକ ସଶକ୍ତିକରଣ ଆମର ମୂଳ ଲକ୍ଷ୍ୟ ଏକ ଲକ୍ଷରୁ ଅଧିକ ଜମାକାରୀଙ୍କୁ ମିଳିବ ଟଙ୍କା ନବେ ଦିନରେ ଡେଡ୍ଲାଇନ୍ କରାଗଲା ସ୍ଥିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ପକ୍ଷରୁ ସିଟିଇଟି ଦୁଇ ହଜାର ଏକୋଇଶ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରିଛି ସରକାରୀ ହସ୍ପିଟାଲରେ ଏକ୍ସପାୟାରୀ ସାଲାଇନ୍ ରୋଗୀଙ୍କ ଜୀବନ ସହ ଖେଳ ବାରିପଦା ଆଜି କଟକ ଓ ଖୋର୍ଦ୍ଧାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍କୁଲରେ ପଶିଲା କରୋନା ଚାଳିଶ ଛାତ୍ରୀ କରୋନାରେ ସଂକ୍ରମିତ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ ଓ ଦୋଳା ମହିଳାକୁ ମିଶନ ଶକ୍ତି ଦେଉଛି ନୂଆ ପରିଚୟ ମେସିନ୍ ସାହାଯ୍ୟରେ ମାଟିର ସାମଗ୍ରୀ ତିଆରି କରି ହୋଇଛନ୍ତି ସ୍ୱାବଲମ୍ବୀ ଲେଖିକା ସଂଘର ଶୀତ ଆଶାର ଆଧୁନିକ ଓଡ଼ିଆ କବିତାର ବ୍ୟାପ୍ତି ଓ ବିସ୍ତୃପ୍ତି ବିଷୟରେ ଆଲୋଚନା ଦିନକୁ ଦିନ ବଢୁଛି ତପସ୍ୱିନୀ ସୁମିତିଙ୍କ ନୂଆ ନୂଆ ଟୁଇଷ୍ଟ ଏପଟେ ସ୍ୱାମୀଙ୍କୁ ଏକା ଅପେକ୍ଷା କରିଛନ୍ତି ତପସ୍ୱିନୀ ଅଘଟଣ ଘଟିଲେ କିପରି ସାମ୍ନା କରିବେ ପତ୍ନୀଙ୍କୁ ବୁଝାଇ କହିଥିଲେ ବିରୋ ଓଡ଼ିଆ ଅଫିସର ରାଣା ପ୍ରତାପ ଦାଦନ ସ୍ୱାମୀଙ୍କ ପାଲଟିଲେ ସଫଳ ଚାଷୀ ପଡ଼ିଆ ଜମି ହେଲା ଶସ୍ୟଶ୍ୟାମଳା ପାଳନ କଲେ କଡ଼କନାଥ କୁକୁଡ଼ା ବ୍ରହ୍ମପୁର ବଡ଼ ସୁଧ ପଛରେ ଗୁଡ଼ାଇବା ବେଳେ ଜମାକାରୀଙ୍କୁ ସତର୍କ ରହିବାକୁ ଚେତାବନୀ ଦେଲେ ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବହୁ ପ୍ରତୀକ୍ଷିତ ବାରାଣାସୀରେ ପ୍ରସିଦ୍ଧ କାଶୀ ବିଶ୍ୱନାଥ କରିଡ଼ର ଆଜି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହିଦ ଯବାନଙ୍କ ପରିବାରକୁ କୋଟିଏ ଟଙ୍କା ଓ ପତ୍ନୀଙ୍କୁ ଚାକିରି ଘୋଷଣା କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମମତାଙ୍କ ନିର୍ବାଚନ ପ୍ରତିଶ୍ରୁତିକୁ ସମାଲୋଚନା କଲେ ଚିଦାମ୍ବରମ୍ କହିଲେ ତାଙ୍କ ଅର୍ଥଶାସ୍ତ୍ରକୁ ନୋବେଲ ପୁରସ୍କାର ମିଳିବା କଥା ଆମେରିକା ଘୂର୍ଣ୍ଣିଝଡ଼ରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା ଅଶୀକୁ ବୃଦ୍ଧି ଦୁଇ ହଜାର ବାଇଶ ଅଲମ୍ପିକ୍କୁ ନେଇ ଚିନ୍ତିତ ଚୀନ୍ କୋଭିଡ୍ ନାଇଣ୍ଟିନ୍ରେ ପାଣି ହୋଇପାରେ ସାରା ପ୍ରସ୍ତୁତି ଦୁଇହଜାର ତିରିଶ ସୁଦ୍ଧା ଭାରତ ସ୍ଥାପନ କରିବ ସ୍ପେସ୍ ଷ୍ଟେସନ୍ କେନ୍ଦ୍ର ସରକାର ବିଜେପିର ମିଶିବା ଖବରକୁ ଖଣ୍ଡନ କଲେ ହରବିଜନ ସିଂ ସୀମିତ ଉଭରର ଅଧିନାୟକଙ୍କ ନୂଆ ଭିଜନ ବିସିସିଆଇ ସେୟାର କଲା ରୋହିତଙ୍କ ଶର୍ମାଙ୍କ ଭିଡ଼ିଓ